ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ସକାଳୁ ଯେତିକି ମୋର କାମ ଦାମ ସାରିକି, ଆଜି ଗୁରୁବାର, ଆଉ ମୋର ସବୁ କାମ ସାରିକି ମନ୍ଦିର ଯାଇଥିଲି, ମନ୍ଦିର ପୂଜା କରିକି ଆସିଲି। ବହୁତ ମାନେ ନନା ଆସିବା ଲେଟ୍ କରିଦେଲେ, ତ ମୋର ପୂଜା ସାରିକି ଆସିଲା ବେଳକୁ 9:30 ହେଇଗଲା। ତ ଆସିଲା ପରେ ରୁଟି କଲି, ରୁଟି ଶାଗୁ ସାର ଖାଇକି ଗଲେ। ମୁଁ ଯେଉଁ ଭୋଗ ଆଣିଥିଲି, ଭୋଗ କରିଥିଲି, ସେ ଭୋଗ ରୁଟି ମୁଁ ଖାଇଲି। ତ ଖାଇସାରିଲା ପରେ ଏଇ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ 10:00 ହେଲାଣି, ସାର୍ ଗଲେଣି, ଅଫିସ୍ ଗଲେଣି ସାର୍। ଆଉ ମୁଁ ଆସିଗଲି କଳମ ଶାଗ, ଆଜି ଗୁରୁବାର ଯେହେତୁ, ମୁଁ ଯେମିତି କହିଥିଲି ଆପଣଙ୍କୁ, ଗୁରୁବାର ଟିକିଏ ଶାଗ କରିବାକୁ ଭଲ ଲାଗେ ଆଉ ଶାଗ ଖାଇବାକୁ ଭଲ ଲାଗେ, ଆଉ ସେଇଥିପାଇଁ ଆଜି କଳମ ଶାଗ ପାଇଛି। ଦେଖନ୍ତୁ କଳମ ଶାଗ, ଆଉ କଳମ ଶାଗ ମୁଁ ନେଇକି ଆସିଛି, କଳମ ଶାଗ କରିବି। ତା'ପରେ କୁନ୍ଦୁରି ଅଛି, କୁନ୍ଦୁରି ଆଜି ଭାଜିବିନି, କାଲି ଭାଜିଥିଲି। ତ ଆଜି ଭେଣ୍ଡି ଭାଜିଦେବି, ଭେଣ୍ଡି ଭେଣ୍ଡି ଭାଜିଦେବି, ଆଉ ଅମୃତଭଣ୍ଡା ଆଉ ଆଳୁ ପକାଇକି ମୁଁ କଡ଼ାରେ ଡାଲମା କରିବି। ବା ସେତିକି ସାରଙ୍କ ପାଇଁ ଗୋଟେ ଆଳୁ ପକାଇଦେବି, ଆଳୁ ଚୋଖା କରିଦେବି ତାଙ୍କର। ମୋର କଳମ ଶାଗ ଆଉ ଡାଲମା, ବାସ୍ ଭେଣ୍ଡି ଭଜା ଏତିକି କରିବି, ଆଉ କିଛି ନାହିଁ। ବର୍ତ୍ତମାନ 10:00 ହେଇଛି, ସାଧା ସିଧା ରୋଷେଇ ସାଙ୍ଗେ ସାଙ୍ଗେ ସରିବ। ତ ମୁଁ ଭାବୁଛି ଶୀଘ୍ର କାମ ସାରିଦେବି, ରୋଷେଇ ଶୀଘ୍ର ସାରିଦେବି। ବର୍ତ୍ତମାନ ଶାଗ ଗଛ ଶାଗ କାଟିକି ଧୋଇକି ରଖିଦେବି, ତା'ପରେ ମୁଁ ଗୋଟାଲି ଭାଜିକି ଡାଲମା ବସାଇବି, ତା'ପରେ ଭାତ ବସାଇବି ଆଉ ଶାଗ କରିବି, ଲାଷ୍ଟକୁ ଶାଗ କରିବି କରିଦେଇକି। ତ ଏଇ ଆଜି କାଲି ମୁଁ ଭିଡ଼ିଓ ଟୋଟାଲି କରିନାହିଁ, କାଲି ଅବଶ୍ୟ ମାଛ ଫାଛ ଆଣିଥିଲେ ମୁଁ କିଛି, ମୁଁ ସେଇ ମାଛ ରେସିପି ମୁଁ ବହୁତ ଦେଲିଣି, ଆଉ କ'ଣ ମାଛ ରେସିପି ଦେବି, ମୁଁ ଆଉ ମାଛ ରେସିପି ଦେଇନଥିଲି। ଆଉ ରାତିରେ ଗୋଟେ ବାହାଘରିଆ ଥିଲା, ସାର୍ ଯାଇଥିଲେ ଖାଇବାକୁ, ମୁଁ ଯାଇନାହିଁ, ସାର୍ ଯାଇଥିଲେ ଏକା, ଅଫିସ୍ ତରଫରୁ ଯାଇଥିଲେ। ତ ଏଇ ମୁଁ ଆଉ କିଛି ଦେଖେନି, ରୁଟି ଫୁଟି ଯାହା ତରକାରୀ ଥିଲା ରୁଟି କରିଦେଇଥିଲି, ତରକାରୀ ଥିଲା ଯାହା ଖାଇଦେଇଥିଲି। କାଲି ଟୋଟାଲି ଭିଡ଼ିଓ କିଛି କରିନି, ଆଜି ଭିଡ଼ିଓ ଗୋଟେ ସକାଳୁ ମୁଁ କଲି ନା, ଭିଡ଼ିଓ ଷ୍ଟାର୍ଟ କରିଦିଏ ସକାଳୁ ସକାଳୁ। ତ ଏଇ ଚାଲନ୍ତୁ ମୁଁ ଶାଗ ସବୁ କାଟିଦିଏ, ଆଉ ତା'ପରେ ରୋଷେଇ କରିସାରିଲା ପରେ ଦେଖିବା। ଦେଖନ୍ତୁ ଏଠି ମୁଁ ଡାଲିକୁ ସିଝେଇକି ରଖିଦେଇଥିଲି, ପଘାର ଦେଇଛି, ତା'ପରେ ଏଠି ମୁଁ କଡ଼େଇ ବସାଇ ଦେଇଛି। ତ ଟିକିଏ ତେଲ ଦେଇକି, ଜିରା ଟିକିଏ ଦେଇଦେଇକି ମୁଁ ବର୍ତ୍ତମାନ ଭାଜିଦେବି, ଭଜା ଭାଜିଦେବି, କାହିଁକିନା ଡାଲି ଅଲରେଡ଼ି ମୁଁ ସିଝେଇ ଦେଇଥିଲି। ତ ପରିବା କାଟିକି ବସାଇ ଦେଇଥିଲି, ତା'ପରେ ଆଉ ଯେଉଁ ମୁଁ ଭଜା ପାଇଁ ପରିବା କାଟୁଥିଲି, ତ ମୁଁ ଆଉ ସୁଟ୍ କରିନାହିଁ। ତ ଏଇଠି ହଁ ଡାଲମା ତ ସେମିତି ଅମୃତଭଣ୍ଡା ଆଳୁ ମୁଁ ଡାଲି ଡାଲମା କରିଛି, ତ ଆଉ କିଛି ନୁହେଁ, ସେମିତି ସିମ୍ପୁଲ୍ ଆକାରରେ କରିଛି ଯେହେତୁ ଆଜି ଗୁରୁବାର। ତ ବିନା ପିଆଜ ରସୁଣ କରିଛି ଡାଲମାଟା, ତା'ପରେ ଏଠି ଦେଖନ୍ତୁ ଆଉ ଭାଜି ଦେଉଛି, ଭେଣ୍ଡି ଭାଜି ଦେଉଛି, ଆଉ ଭେଣ୍ଡି ଭାଜିକି ତା'ପରେ ଏଇଟାରେ କିନ୍ତୁ ପିଆଜ ପକାଇଛି, କିନ୍ତୁ ଡାଲମାର ମୁଁ ପିଆଜ ପକାଇନି, କାରଣ ସାଧାର ପିଆଜ ପକାଇଲେ ଡାଲମାଟା ମୋତେ ଭଲ ଲାଗେନି, କିନ୍ତୁ ଡାଲମାର ସେ ଘିଅ ଟିକିଏ ଦେଇକି ଆଉ ଫୁଟଣ ଫୁଟଣ ଦେଇକି ସେ ଛୁଙ୍କ ଦେଇଦେବ, ଭଲ ଲାଗିବ। ତ ସେପଟ ଦେଖନ୍ତୁ ମୁଁ କୁନ୍ଦୁଡ଼ିକି କାଟିକି ଛୋଟ ଛୋଟ କରିକି ସୋରିଷ ବାଟଣ ଟିକିଏ ଦେଇକି ମୁଁ ତାକୁ ଟିକିଏ ପତୁଆ ଟାଇପ୍ର କରିଛି, ମୁଁ ଏଠି ବସାଇ ଦେଇଛି ସେପଟର। ତ ଏପଟ ଭଜା ଭାଜି ଦେଉଛି, ତ ଆମର ଆଜି ଯେହେତୁ ଗୁରୁବାର ସାଧା ସିଧା, ତ ଏଠି ଭେଣ୍ଡି ଭଜା କରିଦେଲି, ସାରଙ୍କ ପାଇଁ ଆଳୁ ଚୁକ୍ଟା କରିବି, ଆଳୁ ସିଝେଇକି ରଖିଛି। ତ ଏଠି ଭେଣ୍ଡି ଭଜା ହେଇଗଲା, ସେପଟେ ପତୁଆ ହେଇଗଲା, ତ ଡାଲମା ତ ଅଲରେଡ଼ି ହେଇଯାଇଛି, ତ ତା'ପରେ ଦେଖିବା ଆଗକୁ କ'ଣ ହେଉଛି।
ସେଇ ସରିଗଲା, ଲଞ୍ଚ ସରିଗଲା, ବର୍ତ୍ତମାନ 12:45 ହେଇଛି, 1:30 ବେଳକୁ ସାର୍ ଆସିବେ। ତ ଯେମିତି ସାଧା ସିଧା ଆଜି ମୁଁ କରିଛି, ଆଜି ଗୁରୁବାର ସ୍ପେଶାଲ ଭେଜ୍ ଥାଳି କରିଛି, ଯାହା ସବୁ ଭେଜ୍ ପାଇଁ ଯାହା ଯାହା ମୁଁ କରିବା କଥା, ଯେତିକି ଯାହା ପନିପରିବା ଥିଲା ମୁଁ ସେ ଅନୁସାରେ କରିଛି। ଆଉ ଡାଲମା ଗୋଟେ କରିଛି, ଆଉ ଶାଗ, ଆଳୁ ଚଟଣି, ପ୍ଲସ୍ କାକୁଡ଼ି, ଆମ୍ବ, ଲେମ୍ବୁ, ଲୁଣ, ଯେମିତି ସାଧା ଜିନିଷ ଯାହା ସବୁ କରିଛି। ଆଜି ଗୁରୁବାର ଭେଜ୍ ଥାଳି ଗୋଟେ କରିଛି। ତ ତା ସାଙ୍ଗକୁ କରିଛି କ'ଣ, ପତୁଆ ଟାଇପ୍ର କରିଛି, କୁନ୍ଦୁରି ଆଉ ଆଳୁର ପତୁଆ କରିଛି ସୋରିଷ ଦେଇକି। ତ କାଲି ମୁଁ କରିଥିଲି ଜହ୍ନି ଆଳୁର ପତୁଆ କରିଥିଲି ସୋରିଷ ଦେଇକି, ବହୁତ ଟେଷ୍ଟି ହେଇଥିଲା। ତ ଆଜି କୁନ୍ଦୁରିର କରିଛି, କେମିତି କ'ଣ ଟେଷ୍ଟ ଲାଗିବ, ଆଗକୁ ଥର କରି ଖାଇଥିଲି ଭଲ ଲାଗିଥିଲା, ତ ଆଜି କ'ଣ କହିହେବନି, ତ ଦେଖିବା ଖାଇଲେ ଜଣାପଡ଼ିବ। ତ ମୁଁ ଆଜି ପତୁଆ ଟାଇପ୍ର କରିଛି, ଆଉ ଶାଗ ଭଜା ବା ସେତିକି, ଆଉ କିଛି ନୁହଁ। ତ ଆଜି ଗୋଟେ ପୁରା ଏକଦମ ଭେଜ୍ ଥାଳି କରିଛି। ତ ଏଇ ଆଉ ସାର୍ ତ ଆସିଥାନ୍ତି ଏପର୍ଯ୍ୟନ୍ତ 1:30 ବାସି, ତାଙ୍କ ଟାଇମ୍ ହେଇନି, ଟାଇମ୍ ଆସିଲେ 1:30-2 ଭିତରେ ସେ ଆସନ୍ତି। ତ ମୁଁ ମୋର ରୋଷେଇ କରୁଥିଲି, ରୋଷେଇ ପତ୍ର ସାରିକି ଆସିଲି, ମାନେ ଧୀରେ ସୁସ୍ଥେ କଲି, କିଛି ହଡ଼ପଡ଼ ନାହିଁ, ଏ ନାହିଁ ଜଲ୍ଦି ଭାଗଦୌଡ଼ ନାହିଁ। ତ ଯେତିକି ମୁଁ କରିବା କଥା କଲି, ଆଉ ବର୍ତ୍ତମାନ ହେଇଗଲାଣି 12:45 ହେଇଗଲାଣି। ଚାଲନ୍ତୁ ପିଲାମାନେ, ତାଙ୍କର ଏକ୍ଜାମ୍ ଚାଲିଛି, ବଡ଼ର ଏକ୍ଜାମ୍ ସରିଲାଣି, ସାନର ଏକ୍ଜାମ୍ କାଲି ସରିଲା, ଗୋଟେ ଦୁଇଟା ଭଲ ହେଇଛି, ଆଉ ଗୋଟେ ଦୁଇଟା ଭଲ ହେଇନି, ଆଉ ସାନ ଦେହ ଟିକେ ଭଲ ନାହିଁ, ଏହିସବୁ କଥା। ତ ଚାଲନ୍ତୁ ଏ ଯେମିତି ଆଉ ଗୋଟେ ଖୁସି କଥା, ମୁଁ ଯେଉଁ ଗଛ ଆଣିକି ଲଗେଇଥିଲି ଅପରାଜିତା ଗଛ, ତ ତା'ର ଫୁଲ ହେଲାଣି, ମୋତେ ବହୁତ ଖୁସି ଲାଗିଲାଣି, ଖୁସି ଲାଗିଲା, ମାନେ ବଡ଼ ହେଇକି ଫୁଲ ହେଲା। ଆଉ ଗୋଟେ ଦୁଃଖ କଥା କ'ଣ, ମୁଁ ଯେଉଁ କନିଆରି ଗଛ ଆଣି ଯେଉଁ ଲଗେଇଥିଲି, ଯେଉଁ ଆମେରିକାନ୍ କରିଆନି, ୟେଲୋ ୟେଲୋ କଲର୍ ଫୁଲ ଫୁଟିବ, ସେ ଯେତିକି କଡ଼ ହେଇଥିଲା ସବୁ ଖସି ପଡ଼ିଲାଣି, ସବୁ ଖସି ପଡ଼ିଲା। ତା କାହିଁ ଖସୁଛି ମୁଁ ଜାଣିନି, କିନ୍ତୁ ସବୁ ଖସି ପଡ଼ୁଛି, ତା କଡ଼ ଫଡ଼ ସବୁ ଖସିବି, କିନ୍ତୁ ପତ୍ର କଅଁଳେଇକି ମାନେ ବଢ଼ିଲାଣି, କିନ୍ତୁ ସବୁ କଡ଼ ଖସି ପଡ଼ୁଛି। ତ ଦେଖିବା ଚାଲୁ କେତେବେଳେ, କିନ୍ତୁ ଅପରାଜିତା ଗଛର ଫୁଲ ଆସିଲାଣି। ତ ମୋର 3 ବାଡ଼ି ଦରକାର, ଯେଉଁଟାକି ତାକୁ 3 କଡ଼ରେ ରଖିକି ତାକୁ ବାନ୍ଧି ରିଙ୍ଗ ଟାଇପ୍ର କଲେ ସେ ଭଲ ସୁନ୍ଦର ମାତିବ, ଆଉ ସେଇ ବାଡ଼ି ମୁଁ ଆରେଞ୍ଜ କରୁଛି। ଆରେଞ୍ଜ ମାନେ ଗୋଟିଏ ବାଡ଼ି ଅଛି, ତାକୁ 2 ହେବ, ଆଉ ଗୋଟେ ପିସ୍ ଦରକାର, 3 ଦରକାର। ତ ଦେଖିବା କ'ଣ ହେଉଛି, ଯଦି ହେଇଗଲା ତ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିଛି କ'ଣ ନାହିଁ। ତ ଚାଲନ୍ତୁ, ଆଉ ତ ଗୋଟେ ଛୋଟ ଗଛ ମନି ପ୍ଲାନ୍ ଗଛ, ଏଠି ତ ଗଛ ସବୁ ଆପଣମାନେ ଦେଖେଇଥିଲି ଅଛି, କିନ୍ତୁ ମୋତେ ଭଲ ଲାଗୁଛି, ଯଦି ଗଛ ଗୁଡ଼ାକ ଦେଖିଲା ବେଳକୁ ମୋତେ ଖୁସି ଲାଗୁଛି। ଆଉ ଯେତେବେଳେ ଏକୁଟିଆ ଥିମି, କିଛି ମାନେ ଏଇଠି ତ ପଡ଼ିଶା ଘର ଥିଲେ, ସେ ତ ପଳେଇଛନ୍ତି, ଆଉ ଏକୁଟିଆ ପୁରା ଏଠି କେହି ନାହାନ୍ତି, ତା'ପରେ ମିସ୍ତ୍ରୀ ଉପରେ କାମ କରୁଛନ୍ତି, ଖଟ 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 ଆବାଜ ହେଉଛି, ବେଶୀ ବି କଥା ହେଇହେଉନି, ଏଇଖାନେ ଟିକିଏ ଫାଙ୍କା ଅଛି ବୋଲିକି ମୁଁ କଥା ହେଇଯାଉଛି, ନହେଲେ ଯେଉଁ କଟର ମେସିନ୍ ଚଲେଇଛନ୍ତି ତ କିଛି କଥା ଶୁଭୁନି, ଆଉ କିଛି କଥା ହେଇପାରିବନି, ଆବାଜ ଆସିବ, କଥା ହେଇହେବନି। ଯେତେବେଳେ ଏକୁଟିଆ ବସେ ମୁଁ ସେ ଗଛକୁ ଦେଖେ, ଗଛ ଟିକେ ସଫା କରେ, ତା ମୂଳରେ ଯେ ଛୋଟ ଛୋଟ ଗଛ କ'ଣ ଉଠିଥିବ ତାକୁ ସଫା କରେ, ଏପଟ ସବୁ ଗଛ, ସବୁ ଗଛରୁ ମୁଁ ଟିକେ ଟିକେ କିଛି ତା'ର କାମ ଟିକେ କରେ, ଯେଉଁଟାକି ଟିକେ ମାନେ ଉଖାଡ଼େ ମାନେ କୋଡ଼ି ଦିଏ, ଟିକେ ଟିକେ କୋଡ଼ି ଦିଏ, ଆଉ ଗଛର ଯେଉଁ ମାଲା ପତ୍ର ଗୁଡ଼ା କାଟିଦିଏ, ଆଉ ଛୋଟ ଛୋଟ ଗଛ କାଟିଦିଏ, ଏସବୁ କରେ। ତ ବହୁତ ଭଲ ଲାଗେ, ଖୁସି ଲାଗିଲା ଗଛ ଦେଖି। ଆଉ ଏଇ ଚାଲନ୍ତୁ, ବହୁତ ସମୟ କଥା ହେଇଗଲାଣି, ପୁଣି କରେ ପରେ କଥା ହେବି, ରଖୁଛି। ଦେଖନ୍ତୁ ଏଇଠି 1:30 ହେଇଗଲାଣି, 1:30 ହେଇଗଲାଣି, ତ ସାର୍ ଆସିଗଲେଣି, ତ ସେ ସାର୍ ଆସିଲା ପରେ ମୁଁ ଏଇଠି ବଢ଼ାବଢ଼ି କରିଦେଉଛି ଲଞ୍ଚ ପାଇଁ। ତ ଏଇଠି ଦେଖନ୍ତୁ ମୁଁ ଥାଳି ନେଇଗଲି, ପୁରା ଭେଜ୍ ଥାଳି କରିଛି, ଆଜି ଯେହେତୁ ଗୁରୁବାର ଭେଜ୍ ଥାଳି, ତ ଦେଖନ୍ତୁ ଭେଜ୍ ପାଇଁ ମୁଁ ରଖିଛି। ଏଠି ସାଇଡ଼୍ ଆଇଟମ୍ ଅଛି, ପିଆଜ ଅଛି, ଆଉ କାକୁଡ଼ି, ଆମ୍ବ ରହିଗଲା ସାଇଡ଼୍ରେ, ଆଉ ଆଳୁ ଭର୍ତ୍ତା କରିଛି, ବାସ୍ ଏତିକି ରହିଲା। ତାପରେ ଶାଗ, ଏଠି କଳମ ଶାଗ ଖଟିଥିନି, କଳମ ଶାଗ, ତାପରେ ସେପଟରେ ଯେଉଁ ପତୁଆ କରିଛି, କୁନ୍ଦୁରି ପତୁଆ, ଆପଣଙ୍କୁ ମାନେ ମୋତେ କମେଣ୍ଟ କରି କହିବେ ପତୁଆ କେଉଁମାନେ କରୁଛନ୍ତି କୁନ୍ଦୁରିର, ତ ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ମୁଁ କିନ୍ତୁ ବହୁତ ଥର ପତୁଆ କରିକି ଖାଇଛି, ତ ଆଜି ବି ମୁଁ କରିଛି, ସେଇଟା ପାଚିଲା କୁନ୍ଦୁରିର କରିଥାଏ, ତ ଆଜି ପାଚିଲା କଞ୍ଚା ମିଶିକି କରିଛି, ମିଶେଇକି। ତ ଦେଖନ୍ତୁ ଏପଟେ ପୁଣି ଭେଣ୍ଡି ଭାଜିଛି, ଭେଣ୍ଡି ଆଳୁ, ତ ଭେଣ୍ଡି ଭଜା କରିଛି,
ତ ସାଧା ମୁଁ ଯେତିକି ମୋର ମାନେ ଭେଜ୍ ଥାଳି ଯେତିକି ମୋର ହେବା କଥା ମୁଁ ସେତିକି କରିଛି। ଆହୁରି ବହୁତ କିଛି ହେଇପାରିଥାନ୍ତା କିନ୍ତୁ ସାଧାରେ ତ ବହୁତ କିଛି ଆଇଟମ୍ ଅଛି, ତ ମୁଁ ଆଜି ଏତିକି କରିଛି। ତ ଏଠି ମୁଁ ବାଢ଼ି ନେଉଛି ସାରଙ୍କ ପାଇଁ, ଆଉ ମୋର ସାରଙ୍କ ବାଣ୍ଡୁଛି, ସାର ଆସିଗଲେଣି। ତ ଏଠି ଅମୃତଭଣ୍ଡା ଆଳୁ ଆଉ ମୁଗ ଡାଲିର ଡାଲମା କରିଛି। ତ ଆପଣମାନେ ଦେଖିପାରୁଥିବେ ପୁରା ଏଇଟା ଭେଜ୍ ଥାଳି। ତ ଏଠି ଭାତ ରହିଲା, ଆଳୁ ରହିଲା, ଆମ୍ବ ରହିଲା, କାକୁଡ଼ି, ଲେମ୍ବୁ ଆଉ ବାସ୍ ଡାଲମା, ଏଠି ପତୁଆ, ଏଠି କଳମ ଶାଗ ଆଉ ଭଜା। ତ ଆପଣମାନେ ଜାଣିଥିବେ ଗୁରୁବାର ଶାଗ ଟିକେ ହେଲେ କେତେ ଭଲ ଲାଗେ, ଆଉ ଖାଇବାକୁ ବି ବହୁତ ଇଚ୍ଛା ହୁଏ। ତ ଚାଲନ୍ତୁ, ରେଡ଼ି ହୋଇଗଲା ମୋର ଲଞ୍ଚ ପାଇଁ ଭେଜ୍ ଥାଳି। ତ ଚାଲନ୍ତୁ ଆମେ ଖାଇନେବା। ଶୁଦ୍ଧ ନିରାମିଷ ଭୋଜନ ହେଇଛି, ତିନି ଚାରି ପ୍ରକାର ତରକାରୀ ହେଇଛି, କ'ଣ କ'ଣ ଭାତ, ଡାଲମା, ଭେଣ୍ଡି ଭଜା, ଶାଗ ଭଜା, ଜହ୍ନି ପୋସ୍ତ, ହଁ ଜହ୍ନି ପୋସ୍ତ ନୁହଁ ସେ କୁନ୍ଦୁରି ପତୁଆ, କୁନ୍ଦୁରି ପତୁଆ, ଆଳୁ ଚକଟା, ଆମ୍ବ, କାକୁଡ଼ି। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ତ ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ମଧ୍ୟ ରହିଲି।